କରୋନାର କରାଳ ରୂପରେ କବଳିତ ସମଗ୍ର ବିଶ୍ୱ। ଏହି ବିଷ ବଳୟରୁ ମୁକ୍ତି ପାଇବା ପାଇଁ ଛଟପଟ ସମଗ୍ର ମନୁଷ୍ୟ ସମୁଦାୟ। ପ୍ରତ୍ୟେକ ଦିନ ପ୍ରିୟଜନଙ୍କ କାନ୍ଦବୋବାଳି ଆମ୍ବୁଲାନ୍ସର ଅହରହ ସାଇରନ୍ ଏବଂ ମଶାଣିରେ କୁଢ଼ କୁଢ଼ ଶବ। ଏହି ସବୁର ଖବର ସଂଗ୍ରହ କରି ଆପଣଙ୍କ ପାଖରେ ପହଞ୍ଚାଇଥାଏ ଜଣେ ଖବରଦାତା ବା ସାମ୍ବାଦିକ। ଲକ୍ଡାଉନରେ ସମସ୍ତେ ଘରେ ସୁରକ୍ଷିତ ଥିବାବେଳେ ଜଣେ ସାମ୍ବାଦିକ ନିଜ ଜୀବନକୁ ଖାତିର ନକରି ପହଞ୍ଚିଥାଏ ସଠିକ୍ ଖବର ପାଇଁ, ତେଣିକି କୋଭିଡ୍ ହସ୍ପିଟାଲ ହେଉ ଅବା ମଶାଣିକୁ। ତେବେ ଆଜି ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପାଇଁ କରିଛନ୍ତି ଏକ ବଡ଼ ଘୋଷଣା। ସାମ୍ବାଦିକମାନଙ୍କୁ ଆଗ ଧାଡ଼ିର କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହ କରୋନାରେ ଯଦି କୌଣସି ସାମ୍ବାଦିକଙ୍କ ଦେହାନ୍ତ ହୁଏ ତେବେ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ କରୋନାକୁ ନେଇ ଲୋକଙ୍କୁ ସାମ୍ବାଦିକମାନେ ସଚେତନ କରାଉଛନ୍ତି। ଏତଦ୍ବ୍ୟତୀତ କରୋନା ଲଢ଼େଇରେ ସାମ୍ବାଦିକମାନେ ବଡ଼ ସହଯୋଗ ମଧ୍ୟ କରିଛନ୍ତି। ସରକାରଙ୍କର ଏହି ଘୋଷଣାରେ ରାଜ୍ୟର 6944 ଜଣ କାର୍ଯ୍ୟରତ ସାମ୍ବାଦିକ ଉପକୃତ ହେବେ। ଏନେଇ ଆମ NNS ଓଡ଼ିଆ ନ୍ୟୁଜ୍ ପରିବାର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।